ବୁଦ୍ଧ ମନ୍ଦିର ଠାରେ ପ୍ରେସ୍ ମିଟ୍ ଓଡ଼ିଶାରେ ବିପଦରେ ବଜ୍ରକାପ୍ତା ବର୍ଷ ବିପତ୍ତି ଆଜି ବୁଦ୍ଧ ମନ୍ଦିରରେ WPSL ତରଫରୁ ବିପଦରେ ଓଡ଼ିଶାର ବଜ୍ରକାପ୍ତା ବର୍ଷ ବିଷୟରେ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ୍ ମିଟ୍ରେ WPSL ମୁଖ୍ୟ କହିଥିଲେ ବଜ୍ରକାପ୍ତ ହେଉଛି ବିରଳ ପଶୁ ଯାହା ଓଡ଼ିଶାର ସବୁ ଜଙ୍ଗଲରେ ଦେଖାଯାଏ, କିନ୍ତୁ ଏବେ ଏହି ବଜ୍ରକାପ୍ତା ଓଡ଼ିଶାରେ ଚୋରା ଚାଲାଣ ପର ବିଭାଗ ପୁରା ଫେଲ। STF କିଛି ମାତ୍ର ଏହା ଉପରେ କାର୍ଯ୍ୟ ଅନୁଷ୍ଠାନ ହେଉଛି ତାହା ଯଥେଷ୍ଟ ନୁହେଁ। ଏହା ବଜ୍ରକାପ୍ତା ଯିଏ ଚାଲାଣ କରୁଛି ସେ ମଧ୍ୟ ଖସି ପଡ଼ୁଛନ୍ତି। ଏହି ପ୍ରେସ୍ ମିଟ୍ ବିଶ୍ୱଜିତ ମହାନ୍ତି WPSL ମୁଖ୍ୟ ଉପସ୍ଥିତ ରହି ସୂଚନା ଦେଇଥିଲେ। ଇତିହାସକାରକ ଅନିଲ ଧର ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ ଆସିକି ଆଟେଣ୍ଡ କରିବା ଆମର ଏଇ ପ୍ରେସ୍ ମିଟ୍କୁ। ଏ ପ୍ରେସ୍ ମିଟ୍ ଆମେ ଆଜି କରିଛୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ସୋସାଇଟି ଅଫ୍ ଇଣ୍ଡିଆ ବା WPSL ତରଫରୁ। ବଜ୍ରକାପ୍ତାର ଅବସ୍ଥା ଯେଉଁ ଓଡ଼ିଶାରେ ଚାଲିଛି, ଯେଉଁ ଚୋରା ଚାଲାଣ ହେଉଛି, ଯେଉଁ ଭାବରେ ମାତ୍ରାଧିକ ଭାବରେ ତାଙ୍କୁ ଧରାଯାଉଛି, କୋଚିଂ ହେଉଛି ଏବଂ ଗୋଟେ ନେଟୱାର୍କ ପୁରା କାମ କରୁଛି, ଗୋଟେ ରାକେଟ୍ କାମ କରୁଛି, ସେଇ ବିଷୟରେ ପର୍ଦ୍ଦାଫାସ କରିବାକୁ ପ୍ରେସ୍ ମିଟ୍ଟା ରଖାଯାଇଛି। ଏବଂ ବଜ୍ରକାପ୍ତା ଆପଣ ଜାଣନ୍ତି ବା ପାଙ୍ଗୋଲିନ୍ ଯାକୁ ଇଂଲିଶରେ କୁହାଯାଏ, ସିଏ ଗୋଟେ ଜୀବ ମାଟି ମାନେ ଛୋଟିଆ ବେଶୀ ବଡ଼ ନୁହଁ, 8-10 ଫୁଟ 7-8 କିଲୋ ଭିତରେ ଓଜନ, ମ୍ୟାକ୍ସିମମ୍ ଛଅ-7 କିଲୋ ଓଜନ ହୁଏ ଏବଂ କାତିତା ପିଠିରେ ଥାଏ ଏବଂ ତାକୁ ସ୍କେଲି ଆଣ୍ଡ ଇଟର ବି କୁହାଯାଏ। ଏବଂ ସେ ପାଙ୍ଗୋଲିନ୍ର ମେନ୍ ଖାଦ୍ୟ ହେଲା ଆପଣଙ୍କର ଉଇ ଏବଂ ଯେଉଁ ବିଭିନ୍ନ ଯେଉଁ ଇଏ ଆପଣଙ୍କର ପିମ୍ପୁଡ଼ି ଜାତୀୟ ଯେଉଁ ପୋକ ଗୁଡ଼ିକ ଅଛନ୍ତି ତାକୁ ସେମାନେ ଖାଆନ୍ତି। ଦରକାର ପଡ଼ିଲେ ଗଛ ଉପରେ ଚଢ଼ିକି ପିମ୍ପୁଡ଼ି ବସାକୁ ସେମାନେ ଆଟାକ୍ କରି ପିମ୍ପୁଡ଼ି ଅଣ୍ଡା ବି ଖାଇଯାଆନ୍ତି। ଏବଂ ସିଏ ପ୍ରାୟତଃ ରହନ୍ତି ମାଟି ତଳେ ସୁଡ଼ୁଙ୍ଗ କରିକି ଖୋଳିକି ଗାତ ଭିତରେ ରୁହନ୍ତି, ବହୁତ ଲମ୍ବା ଲମ୍ବା ଗାତ ଭିତରେ ସେ ରୁହନ୍ତି। ଏବଂ ବଜ୍ରକାପ୍ତା ଆମେ ଦେଖୁଛୁ ବିଗତ 5 ବର୍ଷ ହେଲା ଓଡ଼ିଶାରେ ଏଭଳିଆ, ତେଣୁ କିନ୍ତୁ ବହୁତ ମୂଲ୍ୟରେ ବିକ୍ରି ହେଉଛି ବୋଲି ଏତିକି ମୁଁ କହିପାରିବି। ଏବଂ ଯାହାଫଳରେ କି ବହୁତ ମାତ୍ରାରେ କୋଚିଂ ଚାଲିଛି ଏବଂ ସାରା ଓଡ଼ିଶାରେ ହେଉଛି, କେବଳ ଇଏ ନୁହଁ ଯେ ଖାଲି କେବଳ ଖାଲି ରିମୋଟ୍ ଜାଗାରେ ହେଉଛି, ଆପଣଙ୍କ ସବୁ ଜାଗାରେ ହେଉଛି ଓଡ଼ିଶାରେ। ଏବଂ ବହୁତ ଲୋକ ଯେଉଁ ଲୋକ ଜାଣିନଥିଲେ, ସ୍ଥାନୀୟ ଲୋକ ଯେଉଁମାନେ ଆଦିବାସୀ ଲୋକ କିମ୍ବା ଜଙ୍ଗଲ ଭିତରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିନଥିଲେ ଯେ ବଜ୍ରକାପ୍ତା ଏତେ ଚାହିଦା ଅଛି, ବଜ୍ରକାପ୍ତା ଧରିଲେ ଏତେ ପଇସା ମିଳିବ, ସେମାନେ ବି ଲିପ୍ତ ହୋଇଯାଉଛନ୍ତି ଏବଂ ଗାଁ ଗହଳିରେ ସମସ୍ତେ ବଜ୍ରକାପ୍ତା ଚୋର ଚାଲାଣରେ ଲିପ୍ତ ହୋଇକା ଅଛନ୍ତି। ଏବଂ ଆପଣ ଏବେ ବଜ୍ରକାପ୍ତା ଗୋଟେ ଏମିତି ଯିବ ଆମ ଓଡ଼ିଶାରେ, ଆମେ ମୋର ଭାଗ୍ୟବାନ ରାଜ୍ୟ ଯେ ପ୍ରାୟ ସବୁ ଜଙ୍ଗଲରେ ଆପଣ ପାଇବେ, ଇନକ୍ଲୁଡ଼ିଂ ଭୁବନେଶ୍ୱର ସହରରେ ବି ନିକଟ ଅତୀତରେ ଗତ ବର୍ଷ ଗୋଟେ କେସ୍ ଆସିଥିଲା ଶୀତ ବର୍ଷା ଦିନେ, ଯେଉଁ ବସ୍ ଷ୍ଟାଣ୍ଡ ତିଆରି ହେଉଥିଲା ବରମୁଣ୍ଡା ଏରିଆରେ, ସେଠି ଖୋଳିଲା ବେଳକୁ ଗୋଟେ ବଜ୍ରକାପ୍ତା ମଞ୍ଚ ନୂଆ ବସ୍ ଷ୍ଟାଣ୍ଡ ବଜ୍ରକାପ୍ତାର ଗୋଟେ ବସା ବାହାରିଲା ଏବଂ ବଜ୍ରକାପ୍ତା ବି ମିଳିଲେ ଏବଂ ତାକୁ ଜଣେ ଡ୍ରମ୍ରେ ଗୋଟେ ପୁରେଇ ରଖିଥିଲେ। ସେ ଖବର ପାଇକି ବନ ବିଭାଗକୁ ଆମେ ଖବର ଦେଇଥିଲୁ ଏବଂ ଯାଇକି ସେଠି ବଜ୍ରକାପ୍ତା ସେ ରେସ୍କ୍ୟୁ କରାଗଲା ଏବଂ ବନ ବିଭାଗ କହିଥିଲୁ ଯେ ସେ ଖୋଳାଟା ଖୋଳଟା ବନ୍ଦ କରାଯାଉ କାରଣ ସେ ତା ଆବାସସ୍ଥଳୀ, କିନ୍ତୁ ପରବର୍ତ୍ତୀ କାଳରେ ସେମାନେ କିଛି କଲେନି ଏବଂ ସେଇ ଯାହା ତାକୁ ସେଇ ଗୋଟେ ବଜ୍ରକାପ୍ତା ରହିବା ଜାଗାଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଗଲା। ତେଣୁ ଏଇଭଳିଆ ଯିବଟେ ଚାରିଆଡ଼େ ମିଳୁଥିଲା ଓଡ଼ିଶାରେ, କିନ୍ତୁ ଏବେ ଯେଉଁ ମାତ୍ରାରେ ବେପାର ମାତ୍ରାରେ ଚୋରାଚାଲାଣ ଚାଲିଛି, ବହୁତ ମାତ୍ରାରେ ତାଙ୍କର ଏଇ ଓଡ଼ିଶାରେ ବଜ୍ରକାପ୍ତା ମାନେ ଲିପ୍ତ ପାଇଯିବ ବୋଲି ଆମେ ଭାବୁଛୁ। ଏବଂ ଆଉ ଗୋଟେ ଜିନିଷ ଆପଣ ଜାଣନ୍ତି ଯେ ନନ୍ଦନକାନନରେ 2007 ଭାରତ ସରକାରଙ୍କର ପ୍ରୋତ୍ସାହନରେ ଏବଂ ସପୋର୍ଟରେ ବଜ୍ରକାପ୍ତା ବ୍ରିଡିଂ ସେଣ୍ଟର ଗୋଟେ ଖୋଲା ହେଲା, ଯେ ବଜ୍ରକାପ୍ତା ଯାତ୍ରୀ ସେଠି ପ୍ରଯୋଜନ କରାଯିବ ଏବଂ ସେ ଯେଉଁ ଛୁଆ ଗୁଡ଼ିକ ବାହାରିବ ତାକୁ ନେଇକି ଜଙ୍ଗଲରେ ସେମାନେ ଛାଡ଼ିବେ, ଯେହେତୁ ଜଙ୍ଗଲ ପପୁଲେସନ୍ କମିଯାଉଛି ବୋଲି ତାଙ୍କର ଅନୁମାନ କରୁଥିଲେ, ଆଉ ସେଇ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେଇ ବ୍ରିଡିଂ ସେଣ୍ଟର ପାଖାପାଖି ୨୦ କୋଟି ଖର୍ଚ୍ଚ ହେଲାଣି, କିନ୍ତୁ ଗୋଟିଏ ହେଲେ ବଜ୍ରକାପ୍ତା ବାହାରକୁ ସେମାନେ ଛାଡ଼ିବାରେ ନଜର ନାହିଁ। ତା ବିଷୟରେ ବି ଆମେ କମ୍ପ୍ଲେନ୍ କରୁଛୁ ଯେ ବଜ୍ରକାପ୍ତା ଯେଉଁଠି ଯାହା ସିଜ୍ ହେଉଛି ତାକୁ ଆଣିକି ସେ ବ୍ରିଡିଂ ସେଣ୍ଟର ଆବଦ୍ଧ କରି ରଖୁଛନ୍ତି, ଆଉ ତାକୁ ଯେଉଁ ଉଦ୍ଦେଶ୍ୟରେ ବ୍ରିଡିଂ ସେଣ୍ଟର ହେଇଥିଲା ସେ ଉଦ୍ଦେଶ୍ୟରେ ବ୍ରିଡିଂ ସେଣ୍ଟର ଲାଗିନି ଯଦିଓ ଏତେ ବର୍ଷ ହେଲା। ଏଇସବୁ ଜିନିଷରେ ଆପଣ ଗୋଟେ ସର୍ଟ ଇଏ ଦେଖାଇଦେବୁ, ପ୍ରେଜେଣ୍ଟେସନ୍ ଦେଖାଇଦେବୁ PPT ସାର୍ ଅଛନ୍ତି, ଏକ୍ସେପ୍ଟ କୋଷ୍ଟାଲ ଏରିଆ ଛାଡ଼ିଦେଲେ, ଯେଉଁ ବି ଜଙ୍ଗଲ ସେଠି ପାଙ୍ଗୋଲିନ ଅଛନ୍ତି, ଇନକ୍ଲୁଡ଼ିଂ ଭୁବନେଶ୍ୱର ସହର ବି ଅଛନ୍ତି, ଚନ୍ଦକା ଜଙ୍ଗଲ ଯେହେତୁ ଲାଗିଛି ଭୁବନେଶ୍ୱର ସହର, ଭରତପୁର ବି ଲାଗିଛି, ତେଣୁ ମଞ୍ଚେଶ୍ୱର ବି ନିକଟ ଅତୀତରେ ପାଙ୍ଗୋଲିନ ଜଣାପଡ଼ିଥିଲେ ଦେଢ଼ ବର୍ଷ ତଳେ, ତେଣୁ ସବୁଆଡ଼େ ଅଛନ୍ତି ପାଖାପାଖି, ଯେଉଁଠି ଜଙ୍ଗଲ ଇଲାକା, ଯେଉଁଠି ପାହାଡ଼ ଠିକ୍ ଅଛି, ଯେଉଁଠି ତାଙ୍କ ପାଇଁ ଗୁମ୍ଫା ରହୁଛି ରହିବା ପାଇଁ ତାଙ୍କର ଜାଗା ଠିକ୍ ଅଛି, ସେଠି ରହୁଛନ୍ତି। ସରକାର କିଛି ପଦକ୍ଷେପ ନେଉଛନ୍ତି କି ନାହିଁ ଏପର୍ଯ୍ୟନ୍ତ? କୌଣସି ଠୋସ୍ ପଦକ୍ଷେପ ଆମେ ଦେଖୁନୁ ସରକାରଙ୍କ ତରଫରୁ, ଯେତିକି ନେବା କଥା ପ୍ରଥମ ପଦକ୍ଷେପ ନେବା କଥା, ଯେଉଁମାନେ ଆରେଷ୍ଟିଂ ଲୋକ ତାଙ୍କ ବିରୁଦ୍ଧରେ ଯେଉଁ କେସ୍ ମକଦ୍ଦମା ଚାଲିଛି ସେ କେସ୍କୁ ତ୍ୱରାନ୍ୱିତ କରିବା କଥା ଏବଂ ତାଙ୍କୁ କେମିତି ଦୋଷ ସାବ୍ୟସ୍ତ କରିବା ସେହି ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ହେଲେ ଦ୍ୱିତୀୟ ନମ୍ବର ୱାନ୍। ନମ୍ବର 2 ହେଉଛି ଯେଉଁ କ୍ୟାମ୍ପ କରୁଛନ୍ତି ଯେଉଁମାନେ ଆସିକି ଶିକାରୀମାନେ ଆସିକି ରହିକି ଜଙ୍ଗଲ ଇଲାକାରେ, ସେ କ୍ୟାମ୍ପଗୁଡ଼ିକ ରେଗୁଲାରଲି ଚିହ୍ନଟ କରିକି, ଯେଉଁଥିରେ ଆମେ ବି ସାହାଯ୍ୟ କରୁ ସରକାରଙ୍କୁ ଚିହ୍ନଟ କରିକି ତାଙ୍କ ଭିତରେ ରେଡ୍ କରିକି କ୍ୟାମ୍ପ ବି ଚେକ୍ କରିବା କଥା ସେମାନେ କ'ଣ କରୁଛନ୍ତି। ସାର୍ ଆଉ ଗୋଟେ କଥା, ସାର୍
ଯେମିତି ଆମର ପକ୍ଷୀ ଗଣନା ହେଉଛନ୍ତି, କୁମ୍ଭୀର ଗଣନା ହେଉଛନ୍ତି, ସେମିତି କିଛି ଅଛି ମାନେ ଗଣନା ହେଇପାରିଲା ପରିକା? ପାଙ୍ଗୁଲିନ୍ ଗଣନା ତ ପୃଥିବୀରେ କେଉଁ ଜାଗାରେ ହେଇନି, କାରଣ ପାଙ୍ଗୁଲିନ୍ଟା ଗୋଟେ ଭାରି ଲାଜୁକୁଳା ଯୁବଟିଏ, ମାଟି ତଳେ ରହେ ଏବଂ ରାତିରେ ହିଁ ବାହାରେ ସଞ୍ଜବେଳେ ଫିଡ଼ିଙ୍ଗଟା ଡ୍ୟାମ୍ଟା, ତେଣୁ ତା ଗଣିବା ଅସମ୍ଭବ କଷ୍ଟ, କିନ୍ତୁ ଜଣାପଡ଼ୁଛି କେଉଁ ଜଙ୍ଗଲରେ ପାଙ୍ଗୁଲିନ୍ ଅଛନ୍ତି ନାହିଁ, କିନ୍ତୁ ଲୋକ ଜାଣିପାରିବେ ତାଙ୍କର ଦାଗ ପଡ଼ିଥାଏ ପଲଚିନ ଦାଗ, ଆମେ କହିପାରିବା ନିର୍ଦ୍ଦିଷ୍ଟ ଭାବରେ ଯେ ଏଇ ଜଙ୍ଗଲରେ ପାଙ୍ଗୁଲିନ୍ ଅଛନ୍ତି ନାହିଁ, ସେତିକି କହିହେବ, କିନ୍ତୁ କେତେଟା ଅଛନ୍ତି ମାଇକ୍ ଗଣ୍ଡା ସେସବୁ କହିବା ଭାରି କଷ୍ଟ। ସାର୍, ଏଇ ଯେ ପାଙ୍ଗୁଲିନ୍ର ଯେତିକି ସବୁ ଲୋକଙ୍କୁ ଧରା ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ହେଉଛି କିଛି ପଦକ୍ଷେପ ନେଉଛି ତାଙ୍କ ଉପରେ ସେମିତି କିଛି ନାହିଁ? ସେଇ କଥାଟା ମୁଁ କହିଥିଲି ଆପଣଙ୍କୁ, ଯେ ଯେଉଁ ଧରା ହେଇଛନ୍ତି ଲୋକ ଆରେଷ୍ଟ ହେଇଛନ୍ତି, ସେ କଥା ଯେଉଁ କେସ୍ଟି ହେବା କଥା, ଦୋଷୀ ସାବ୍ୟସ୍ତ କରିବା, ସେଇ କାମଟା ସରକାର କରୁନାହାନ୍ତି, ଯାହାଫଳରେ ପୁନର୍ବାର ସେମାନେ ପାଙ୍ଗୁଲିନ୍ ଭୋଗରେ ଲୁପ୍ତ ହେଉଛନ୍ତି। ତା ପାଇଁ ଆପଣଙ୍କର ୱାଇଲ୍ଡ ଲାଇଫ୍ ଅନୁସାରେ କ'ଣ ପଦକ୍ଷେପ ନେଇଛି? ଆମେ ଅବିକା ଆମ ଷ୍ଟେପ୍ ହେଉଛି ଯେ ଯେଉଁଠି ପୋଚିଙ୍ଗ ହେଉଛି ଆମେ ସରକାରଙ୍କୁ ଜଣାଉଛୁ, ଏବଂ ଯେଉଁଠି କ୍ୟାମ୍ପ ଆସି କରୁଛନ୍ତି ଶିକାରୀମାନେ ସେ ଚିହ୍ନଟ କରିକି ତା'ର GPS ଲୋକେସନ୍ କରିକି ତାଙ୍କୁ ସରକାରଙ୍କ ଆମ ସର୍ଭେୟର ଫିଲ୍ଡ ସର୍ଭେୟର ଅଛନ୍ତି, ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା, ବୌଦ୍ଧ ଜିଲ୍ଲା, କନ୍ଧମାଳ ଜିଲ୍ଲା, ସେପଟେ କେଉଁଝର ଜିଲ୍ଲାରେ ସବୁ ବୁଲିକି ଦେଖୁଛନ୍ତି, ଅନୁଗୁଳ ଜିଲ୍ଲାରେ ବି, ଢେଙ୍କାନାଳ ଜିଲ୍ଲାରେ ବି, ଯେଉଁଠି ଯେଉଁଠି ଆମେ ଆଟଲିଷ୍ଟ ଜାଣିଛୁ ଯେ ଏଇ ଜାଗାରେ ଶିକାରୀମାନେ କ୍ୟାମ୍ପ କରିଛନ୍ତି, ଆପଣ ଯାଇକି ଚେକ୍ କରନ୍ତୁ କ୍ୟାମ୍ପ, ଯଦି କିଛି ଜିନିଷ ସେମାନେ ଧରିଛନ୍ତି ପାଙ୍ଗୁଲିନ୍, ସେତିକି ହେଲେ ବି ଗୋଟେ ପ୍ରତିବନ୍ଧକ ଭଳିଆ କାମ କରୁଛି, କାରଣ ସେ ଲୋକ ଡର କରୁଛି ଯେ ବନ ବିଭାଗ ଆସିକି ଆମକୁ ଚେକ୍ କଲା, କାଲି ଯଦି ଆମେ ପାଙ୍ଗୁଲିନ୍ ଧରିବୁ ତାହେଲେ ଆମେ ଧରାଯାଇପାରିବୁ। ସେଇ କାମଟା ଆମେ କରୁଛୁ ଲାଷ୍ଟ 3 ବର୍ଷ 4 ବର୍ଷ ଚାଲିଛି, ତାହେଲେ ବି କିଛିଟା କିଛିଟା ଗୋଟେ ଦୁଇଟା ସେଜରି ବି ତା ଫଳରେ ହେଇଛି, ଲୋକ ଧରିଛନ୍ତି ଏମାନେ ଗୋଟେ ଲୋକଙ୍କୁ, ଯେଉଁମାନେ ପାଙ୍ଗୁଲିନ୍ ଧରିକି ରଖିଥିଲେ।